ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯଦି କେଉଁ ବୁକ୍ ଓଡ଼ିଆ ସମୟରେ ଲୋଡ଼ା ଅଛି, ନହେଲେ କେଉଁ ପ୍ରୋବ୍ଲେମର ସଲ୍ଭ ଲୋଡ଼ା ଅଛି, ତ ମୋ ଇନଷ୍ଟା ଆଇଡ଼ିକୁ ଯାଇ ମୋତେ ଫଲୋ କରି ପଚାରି ପାରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜିମାନେ ଲକ୍ଷ ଲକ୍ଷ ଇହୁଦୀମାନଙ୍କୁ ଟର୍ଚର ଜେଲରେ ବନ୍ଦୀ କରିଦେଇଥିଲେ। ତାଙ୍କୁ ସେଠି ସମ୍ପୂର୍ଣ୍ଣ ଭାବରେ ଟର୍ଚର କରାଯାଉଥିଲା। ତାଙ୍କୁ ସେଠି ଫିଜିକାଲି ଓ ଇମୋସନାଲ ଦୁଇ ପ୍ରକାର ଟର୍ଚରରେ ବଞ୍ଚିବାକୁ ପଡ଼ୁଥିଲା। ତାଙ୍କୁ ସେଠି ଲନଲିନେସରେ ମଧ୍ୟ ବଞ୍ଚିବାକୁ ପଡ଼ୁଥିଲା। କଏଦୀମାନଙ୍କ ସାମ୍ନାରେ ତାଙ୍କ ସାଙ୍ଗମାନଙ୍କର ମୃତ୍ୟୁ ହୋଇଯାଉଥିଲା। ସେମାନଙ୍କୁ ନିଜ ସାଙ୍ଗ ଓ ବନ୍ଧୁବାନ୍ଧବ ମରିବାର ଦେଖିବାକୁ ପଡ଼ୁଥିଲା। ଏହା ଦେଖି ଅନ୍ୟ କଏଦୀମାନଙ୍କୁ ଏହା ଲାଗୁଥିଲା ଯେ ତାଙ୍କର ମଧ୍ୟ ମୃତ୍ୟୁ ପକ୍କା, କାରଣ ଟର୍ଚର ଜେଲର ଏମିତି ଗୋଟିଏ ନିୟମ ଥିଲା। ଯେଉଁ ବ୍ୟକ୍ତି କାମ କରିବା ପାଇଁ ସାମର୍ଥ୍ୟ ହେବନି ବା ଦୁର୍ବଳ ହୋଇଯିବ, ରୋଗରେ ପଡ଼ିଯିବ, ତାକୁ ଗ୍ୟାସ୍ ପମ୍ପରେ ଜଳାଇ ଦେଇ ମାରି ଦିଆଯାଉଥିଲା। ଏସବୁ ଦେଖି ଅନ୍ୟ କଏଦୀମାନେ ମଧ୍ୟ ଇମୋସନାଲି ଡିଷ୍ଟର୍ବ ହୋଇଯାଇଥିଲେ। ଏବେ ତୁମେ ନିଜେ ହିଁ ଭାବ, ଯଦି ତୁମକୁ କାମ କରିବାକୁ ପ୍ରେସର ପକାଯିବ, ଯଦି ତୁମକୁ କେବେ ରୋଗ ହୋଇଯିବ ଓ ଦୁର୍ବଳ ଲାଗିବ ବୋଲି ତୁମେ କେବେ ଯଦି କାମକୁ ଯିବନି, ତାହେଲେ ତୁମକୁ ମରାଯିବାର ପାକ୍କା ଅଟେ। ଏସବୁ ଦେଖି ଆପଣ କ'ଣ ବଞ୍ଚି ପାରିଥାନ୍ତେ କି? ଠିକ୍ ସେହିପରି ସେମାନେ ମଧ୍ୟ ବରଦାସ୍ତ ନ କରିପାରି ମରିଯାଉଥିଲେ। ସେକେଣ୍ଡ ୱାର୍ଲଡ ୱାର୍ରେ କଏଦୀମାନଙ୍କୁ ରଖିବା ପାଇଁ ଅନେକ କ୍ୟାମ୍ପସ୍ ତିଆରି କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ କ୍ୟାମ୍ପରେ ରହୁଥିଲେ ବା ବନ୍ଦୀ ହୋଇଥିଲେ ସାଇକୋଲୋଜିଷ୍ଟ ଭିକ୍ଟର ଫ୍ରାଙ୍କେଲ। କେହି ମଧ୍ୟ ଭାବିପାରିବେନି ଯେ ଭିକ୍ଟର ସେ କ୍ୟାମ୍ପରେ 3 ବର୍ଷ ପର୍ଯ୍ୟନ୍ତ ରହି ଯାହା ବି ଦେଖିଲେ ଓ ଯାହା ମଧ୍ୟ ଟର୍ଚର ସହିଲେ, ତାହା ବିଷୟରେ ସେ ଗୋଟିଏ ବହି ଲେଖିଥିଲେ ଓ ବହିର ଲକ୍ଷ ଲକ୍ଷ କପି ମଧ୍ୟ ବିକାଯାଇ ସାରିଛି। ଅନେକ ଭାଷାରେ ସେହି ବହି ଟ୍ରାନ୍ସଲେଟ୍ ମଧ୍ୟ ହୋଇଯାଇଛି, ଯାହାର ନାମ ହେଲା ମେନ୍ ସର୍ଚ୍ଚ ଫର୍ ମିନିଂ। ଓ ଖାସ୍ ଏ ବହିକୁ ଭାରତର ନମ୍ବର 1 ମୋଟିଭେସନାଲ ସ୍ପିକର ସନ୍ଦୀପ ମହେଶ୍ୱରୀ ଜୀ ମଧ୍ୟ ରେକମେଣ୍ଡ କରିଛନ୍ତି। So let's begin. ଏବେ ଯେଉଁ କରୋନା କ୍ରାଇସିସ୍ ଚାଲିଛି, ପେସେଣ୍ଟ ବଢ଼ି ବଢ଼ି ଯାଉଛନ୍ତି, ତମେ ଘରେ ସବୁ ବନ୍ଦ ଅଛ, ଲକଡାଉନ୍ ଚାଲିଛି, ଭଲ ଲାଗୁନି, ଡର ଲାଗୁଛି, ତ ଆପଣ ଏଇ କଷ୍ଟ ଓ ଡର ଏଇ ଟର୍ଚର ଜେଲ୍ର ଫଟୋରେ କମ୍ପେୟାର କରି ଦେଖନ୍ତୁ। ଏଥିରେ ମୋର ପକ୍କା ବିଶ୍ୱାସ ଯେ ଆପଣଙ୍କୁ ଜଣାଯିବ ଯେ ଆମର କଷ୍ଟ ସେଇ ଟର୍ଚର ଜେଲ୍ରେ ଥିବା କଷ୍ଟରୁ ବହୁତ ବହୁତ କମ୍। ଯେବେ ଭିକ୍ଟରକୁ ଏ କ୍ୟାମ୍ପସରେ ବନ୍ଦୀ କରାଗଲା, ତାଙ୍କ ସହିତ ତାଙ୍କ ଫ୍ୟାମିଲି ମଧ୍ୟ ବନ୍ଦ ହୋଇଥିଲେ, କିନ୍ତୁ ଏସବୁ ଧୀରେ ଧୀରେ ମରିଯାଉଥିଲେ। ଭିକ୍ଟର ଗୋଟେ ଇନସିଡେଣ୍ଟ କୁହନ୍ତି ଯେ ତାଙ୍କ ସହିତ ଜଣେ କଏଦୀ ସାଙ୍ଗ ଥିଲା। ସେ ଫେବୃଆରୀ ଲାଷ୍ଟରେ ଗୋଟିଏ ସ୍ୱପ୍ନ ଦେଖିଥିଲା। ସେ ଭିକ୍ଟରକୁ କହିଲା ଯେ ସେ ଗୋଟିଏ ସ୍ୱପ୍ନ ଦେଖିଛି ବୋଲି। ସ୍ୱପ୍ନରେ ଗୋଟିଏ ଶବ୍ଦ ଶୁଣିଲା ଯେ ମୋତେ ଯାହା ପଚାରିବାର ପଚାର, ମୁଁ ଉତ୍ତର ଦେଇଦେବି। ସେ ସାଙ୍ଗ ପଚାରିଲେ ଯେ ଆମର ବନ୍ଦୀ କେବେ ମୁକ୍ତ ହେବ? ସେ ଶବ୍ଦ କହିଲା ଯେ 30 ମାର୍ଚ୍ଚକୁ ତୁମ ସବୁ ମୁକ୍ତ ହୋଇଯିବ। ଏ ସ୍ୱପ୍ନ ପରେ କଏଦୀ ପୁରା ଭାବି ଦେଇଥିଲା ଯେ ସେ 30 ମାର୍ଚ୍ଚରେ ଏଠୁ ପଳାଇବ ବୋଲି। ମାର୍ଚ୍ଚ ମାସ ଆରମ୍ଭ ହୋଇଗଲା ଓ ସେ ଦିନ ଗଣିବା ଆରମ୍ଭ କରିଦେଲା। ଧୀରେ ଧୀରେ ଦିନ ସରୁଥିଲା। ମାର୍ଚ୍ଚ ମାସ ଯେତେବେଳେ ଶେଷ ହେଲା, ସେ କଏଦୀ ଜାଣିଥିଲା ଯେ ଆମେ ଆଉ ଜେଲରୁ ବାହାରି ପାରିବା ନାହିଁ। 29 ମାର୍ଚ୍ଚକୁ ତାକୁ ଗୋଟେ ରୋଗ ହୋଇଗଲା ଓ 30 ମାର୍ଚ୍ଚରେ ସେ ମରିଗଲା। ଉପର ବାଟେ ଏହା ଲାଗୁଥିଲା ଯେ ସେ କଏଦୀକୁ କିଛି ହୋଇନି ବୋଲି, କିନ୍ତୁ ସେ ମରିଗଲା। ମାତ୍ର ଡକ୍ଟର ଭିକ୍ଟର ଜାଣିଥିଲେ ଯେ ସେ କଏଦୀ କୌଣସି ରୋଗ ଯୋଗୁଁ ମରିଲାଣି, ବଦଳରେ ସେ ତାର ଆଶା ହାରିଯିବା ଯୋଗୁଁ ମରିଗଲା। ତାର ମରିବାର କାରଣ ତାର ଆଶାରୁ ହାରିଯିବା ଥିଲା, ଭରସା ଛାଡ଼ିଯିବା ଥିଲା ବା ହୋପଲେସ୍ ହୋଇଯିବା ଥିଲା। ତ ଏସବୁରୁ ଆମେ ଏ କନକ୍ଲୁଜନରେ ଆସିଲେ ଯେ ଲୋକମାନଙ୍କୁ କୌଣସି କଷ୍ଟ ମାରେନି, ଲୋକମାନଙ୍କୁ ଧକ୍କା ମାରେନି, ଲୋକମାନଙ୍କୁ ଚ୍ୟାଲେଞ୍ଜେସ୍ ମାରେନି, ଲୋକମାନଙ୍କୁ ନିରାଶା ହିଁ ମାରିଦିଏ। ହୋପଲେସ୍ ହେବା ମଣିଷକୁ ମାରିଦିଏ। ମଣିଷକୁ ଯଦି ତାର ଆସୁଥିବା କାଲି ପାଇଁ କିଛି ଆଶା ନଥାଏ, ଉଦ୍ଦେଶ୍ୟ ନଥାଏ, ହୋପ୍ ନଥାଏ, ସେ ମଣିଷ ବଞ୍ଚିପାରିବ ନାହିଁ। ଡକ୍ଟର ଭିକ୍ଟର ଦେଖୁଥିଲେ ଯେ ଅଧିକରୁ ଅଧିକ ଲୋକ ଖ୍ରୀଷ୍ଟମାସ ଓ ନ୍ୟୁ ଇୟର ଟାଇମ୍ରେ ହିଁ ମରିଯାଉଛନ୍ତି, କାହିଁକିନା ଲୋକମାନଙ୍କ ଏମିତି ଭାବନା ଥିଲେ ଯେ ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର ଆସୁଛି, ଆମକୁ ଛଡ଼ାଯିବ ବୋଲି। କିନ୍ତୁ ଯେତେବେଳେ ଏହା ହେଲା ନାହିଁ, ତାଙ୍କ ହୃଦୟ ଭାଙ୍ଗିଗଲା, ସେମାନେ ହୋପଲେସ୍ ହୋଇଗଲେ ଓ ମରିଗଲେ। ଡକ୍ଟରଙ୍କ ମତରେ ଯେବେ ମଣିଷମାନେ ହୋପଲେସ୍ ହୋଇଯାଆନ୍ତି, ସେମାନଙ୍କ ଇମ୍ୟୁନ ସିଷ୍ଟମ ମଧ୍ୟ ଦୁର୍ବଳ ହୋଇଯାଏ। ଯେବେ ସେମାନଙ୍କ ଇମ୍ୟୁନ ସିଷ୍ଟମ ଦୁର୍ବଳ ହୋଇଯାଏ, ସେମାନେ ଛୋଟ ଛୋଟ ରୋଗରେ ମଧ୍ୟ ମରିଯାଆନ୍ତି। ମାନେ ମଣିଷ ପ୍ରଥମେ ନିରାଶ ହୋଇଯାଆନ୍ତି, ତାପରେ ସେମାନଙ୍କ ଇମ୍ୟୁନ ସିଷ୍ଟମ କମିଯାଏ ଓ ତାପରେ ସେ ରୋଗ ପାୱାରଫୁଲ୍ ହୋଇଯାଏ। ଦ୍ୱିତୀୟ ଜିନିଷ ଲେଖକ କହନ୍ତି ଯେ ବଞ୍ଚିବା ପାଇଁ ଲୋକମାନଙ୍କ ପାଖରେ ବଡ଼ ସ୍ୱପ୍ନ ରହିବା ଦରକାର, ଗୋଟିଏ ଲଙ୍ଗ ଟର୍ମ ଗୋଲ୍ ରହିବା ଦରକାର। ଯାହା ପାଖରେ ଆସୁଥିବା କାଲି ପାଇଁ ଗୋଟେ କିଛି ବଡ଼ ସ୍ୱପ୍ନ ନାହିଁ, ତାକୁ ଆଜିର କଷ୍ଟ ବହୁତ କଷ୍ଟ ଦେଇଥାଏ, ଓ ଯାହା ପାଖରେ ଆସୁଥିବା କାଲି ପାଇଁ କିଛି ବଡ଼ ସ୍ୱପ୍ନ ଅଛି, ତାକୁ ଆଜିର କଷ୍ଟ ବହୁତ ଛୋଟ ଲାଗିଥାଏ। ଯେବେ କାହାର ବିଲିଫ୍ ବଡ଼ ହୋଇଥାଏ, ସ୍ୱପ୍ନ ବଡ଼ ହୋଇଥାଏ, କମିଟମେଣ୍ଟ ବଡ଼ ହୋଇଥାଏ, ଆସୁଥିବା ପ୍ରୋବ୍ଲେମ୍, କ୍ରାଇସିସ୍, କଷ୍ଟ ସବୁ ତାକୁ ସାନ ଲାଗିଥାଏ। ଆମେ କରୋନା କ୍ରାଇସିସ୍ରେ ଘରେ ରହି ସୁରକ୍ଷା ରହିପାରିବା। ଆମକୁ ନିଜର ସୁରକ୍ଷା କରିବାର ଜଣା ଅଛି, ମାତ୍ର ଏଥିରୁ ଘବରାଇବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କୁ ଆପଣଙ୍କ ଆଶାରୁ ଓହରିଯିବା ଦରକାର ନାହିଁ। ଲେଖକଙ୍କ ମତରେ ଯେବେ କୌଣସି ରୋଗ ଆସେ, ତାହା ଆମ ଶରୀରକୁ ଦୁର୍ବଳ କରିପାରେ, କିନ୍ତୁ ଆମ ମାଇଣ୍ଡ ପାୱାରଫୁଲ୍ ଅଟେ। ଆପଣ ଏହାକୁ ଦୁର୍ବଳ କରାଅ ନାହିଁ। ଆପଣ ପ୍ରତିଦିନ ଟିଭି ଦେଖୁଛ, ଆପଣ ବ୍ୟାଡ୍ ନ୍ୟୁଜ୍ ଦେଖୁଛ, ଏତେ ମରିଲେ, ଏତେ ବଞ୍ଚିଲେ, ଏତେ ସିରିୟସ୍ ହୋଇଗଲେ, ଏହା ଆପଣଙ୍କ ମାଇଣ୍ଡକୁ ମେଣ୍ଟାଲି ୱିକ୍ କରିଦିଏ। ଆପଣ ମେଣ୍ଟାଲି ୱିକ୍ ହୋଇଗଲେ ଆପଣଙ୍କ ଇମ୍ୟୁନ ସିଷ୍ଟମ ମଧ୍ୟ ଦୁର୍ବଳ ହୋଇଯିବ, ଯେଉଁଥିରେ ଆପଣଙ୍କ ରୋଗ ହେବାର ଚାନ୍ସ ମଧ୍ୟ ବଢ଼ିଯିବ। ଭିକ୍ଟର କହନ୍ତି ଯେ ସେ 3 ବର୍ଷ ଏଥିପାଇଁ ବଞ୍ଚି ରହିଲେ ଯେ ତାଙ୍କ ପାଖରେ ଆସୁଥିବା କାଲି ପାଇଁ ଗୋଟିଏ ବଡ଼ ସ୍ୱପ୍ନ ଥିଲା, ଗୋଟିଏ ବଡ଼ ଗୋଲ୍ ଥିଲା, ତାଙ୍କୁ ଗୋଟିଏ ବହି ଲେଖିବାର ଥିଲା। ତ ସେ ସବୁ ପ୍ରୋବ୍ଲେମ୍ ବା ସବୁ ଦୁଃଖ ତାଙ୍କ ସ୍ୱପ୍ନ ଆଗରେ ଛୋଟ ପଡ଼ିଯାଉଥିଲା, ତେଣୁ ସେ ସବୁରୁ ବାହାରି ପାରିଲେ। ତୃତୀୟ ଜିନିଷ ଭିକ୍ଟର ଅବଜର୍ଭ କରିଥିଲେ ଯେ ମଣିଷ ପାଖରେ ଯେତେବେଳେ କେଉଁ ପ୍ରୋବ୍ଲେମ୍ ଆସେ, ତ ସେଇ ସେଇ ପ୍ରୋବ୍ଲେମକୁ କ'ଣ ମିନିଂ ଦିଏ, ପଜିଟିଭ୍ ମିନିଂ ଦିଏ କି ନେଗେଟିଭ୍ ମିନିଂ ଦିଏ। ଯେଉଁ ମଧ୍ୟ ଆପଣ ମିନିଂ ଦେବେ, ସେଇ ମିନିଂ ହିଁ ଆପଣଙ୍କୁ କଷ୍ଟ ସହଜ କରାଇଥାଏ। ଆପଣଙ୍କ ମିନିଂ ସେ ପ୍ରୋବ୍ଲେମକୁ ଏକ ତ ବଢ଼ାଇ ଦିଏ, ନହେଲେ ସେ ପ୍ରୋବ୍ଲେମକୁ ସମାପ୍ତ କରିଦିଏ। ଫର୍ ଏକ୍ଜାମ୍ପଲ୍, ଆପଣ କୁଆଡ଼େ ଯିବା ପାଇଁ ବାହାରକୁ ବାହାରିଲେ, ଆପଣ ଦେଖୁଛ ଯେ ଆପଣଙ୍କ ଗାଡ଼ିର ଟାୟାର ପଞ୍ଚର ହୋଇଯାଇଛି। ହଁ, ଆପଣ ବହୁତ ରାଗିଯାଅ। ଆପଣଙ୍କୁ ଲାଗେ ଯେ କ'ଣ ଏହାକୁ ଏବେ ହିଁ ପଞ୍ଚର ହେବାକୁ ଥିଲା? ଏହା ମୋ ସହିତ ହିଁ କାହିଁକି ହେଉଛି? ମୁଡ୍ ଖରାପ ହୋଇଗଲା। ଆପଣ ଏବେ ଏହାକୁ ଦେଇଦେଲେ ନେଗେଟିଭ୍ ମିନିଂ। ଆପଣ ଏପରି ବି ଭାବିପାରିଥାନ୍ତେ ଯେ ପ୍ରକୃତି ତୁମକୁ ଯିବାକୁ ରଖୁଛି ବୋଲି। ହୋଇପାରେ ଆପଣ ଗୋଟିଏ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ଯଦି ଗାଡ଼ି ସ୍ପିଡରେ ଥାନ୍ତା ଆଉ ପଞ୍ଚର ହୋଇଯାନ୍ତା, ତାହେଲେ ଆପଣ ଗୋଟିଏ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ କରିଥାନ୍ତେ। ଭଲ ହେଲା ଏବେ ହିଁ ପଞ୍ଚର ହୋଇଗଲା। ଏହା ଗୋଟିଏ ପଜିଟିଭ୍ ମିନିଂ ଅଟେ। ମଣିଷ ସବୁ ଜିନିଷର ନେଗେଟିଭ୍ ମିନିଂ ଭାବେ। ମଣିଷ ପଜିଟିଭ୍ ମିନିଂ ବହୁତ କମ୍ ଭାବିଥାଏ। ଯେମିତି କରୋନା କ୍ରାଇସିସ୍ରେ ଯେତେ ଟାଇମ୍ ଆପଣ ନିଜ ଫ୍ୟାମିଲି ମେମ୍ବରକୁ ଦେଉଛନ୍ତି, ଆଗରୁ କ'ଣ ଦେଉଥିଲେ କି? ସମସ୍ତେ ନିଜ ଖରାପ କାମକୁ ଆଭଏଡ଼ କରି ଭଲ କାମ କରିବାର ଆରମ୍ଭ କରିଦେଇଛନ୍ତି। ସମସ୍ତେ ଏବେ ସେଲ୍ଫ ମେଡ୍ ବୁକ୍ ପଢ଼ୁଛନ୍ତି। ମୁଁ ମଧ୍ୟ ବୁକ୍ ସମରିର ଭିଡ଼ିଓ ୟୁଟ୍ୟୁବରେ ଛାଡ଼ୁଛି। ହଁ, ଆପଣ ମଧ୍ୟ ଏ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଯେତେ ସଫାସୁତୁରା ଲୋକମାନେ ଏବେ ରହୁଛନ୍ତି, ଆଗରୁ କ'ଣ ରହୁଥିଲେ କି? ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ମଧ୍ୟ କମିଯାଇଛି। ଏମିତି ଲାଗୁଛି ଯେ ନେଚର ଗୋଟିଏ ରିଜେଟ୍ ବଟନ୍ ଦବାଇ ଦେଇଛି। ଆମକୁ ଏମିତି ମଧ୍ୟ ପଜିଟିଭ୍ ମିନିଂ ଭାବିବାର ଅଛି। ନେଗେଟିଭ୍ ମିନିଂରେ ଆମେ ଭାଇରସ୍ ସହିତ ଲଢ଼ିପାରିବା ନାହିଁ। ଦୁନିଆ ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଅଛି। ଯଦି ଏ ପ୍ରୋବ୍ଲେମ୍ ନଥାନ୍ତା, ଆମେ ଏତେ ପର୍ଯ୍ୟନ୍ତ ଗ୍ରୋ କରିପାରିନଥାନ୍ତୁ। ଯେମିତି ଦୂର ଜାଗାକୁ ଯିବାର ପ୍ରୋବ୍ଲେମ୍ ଯୋଗୁଁ ହିଁ ଆମ ମଣିଷ ଜାତି ହିଁ ଏରୋପ୍ଲେନ୍ର ଇନଭେନସନ୍ କଲା। ଓକେ, ଏବେ ଆପଣ କମେଣ୍ଟ କରି କୁହନ୍ତୁ ଯେ ଆପଣ ଏଇ ଲକଡାଉନରେ ଘରେ କ'ଣ ନୂଆ ଶିଖି କରୁଛନ୍ତି। ସବୁଠୁ ଲାଷ୍ଟରେ ଭିକ୍ଟର କହୁଛନ୍ତି ଯେ ଆପଣଙ୍କ ଠାରୁ ସବୁ କିଛି ଛଡ଼େଇ ନିଆଯାଇପାରିବ, ଯେମିତି ଧନ ଦୌଲତ, ମା ବାପା, ସ୍ତ୍ରୀ, ସାଙ୍ଗ, ସ୍ୱାସ୍ଥ୍ୟ। ମାତ୍ର ଗୋଟିଏ ଜିନିଷ କେବେ ମଧ୍ୟ ଆପଣଙ୍କ ଠାରୁ ଛଡ଼େଇ ନିଆଯାଇପାରିବ ନାହିଁ, ତାହା ହେଉଛି ଆପଣଙ୍କ ପାୱାର ଅଫ୍ ଡିସିସନ୍। ଆପଣଙ୍କ ଫଇସଲା କରିବାର ବଳ କେହି ମଧ୍ୟ ଆପଣଙ୍କ ଠାରୁ ଛଡ଼େଇ ନେଇପାରିବ ନାହିଁ। ଯଦି ଆପଣ ସିଚୁଏସନ୍କୁ ଡରିବେ, ସିଏ ତୁମଠାରୁ ଅଧିକ ପାୱାରଫୁଲ୍ ହୋଇଯିବ। ମାତ୍ର ସିଚୁଏସନ୍ର ହିସାବରେ ତୁମେ ଯଦି ନିଜକୁ ସଠିକ୍ କରାଇବ ଓ ନିଜେ ଗୋଟିଏ ଭଲ ଡିସିସନ୍ ନେବ, ତ ଆପଣଙ୍କ ଜୀବନ ବଦଳିଯିବ। ଦୁନିଆରେ ଆ ପୂର୍ବରୁ ମଧ୍ୟ କେତେ ରୋଗ ଆସିଲା, ଯେଉଁଥିରେ କୋଟି କୋଟି ଲୋକଙ୍କ ମୃତ୍ୟୁ ହୋଇଯାଇଛି। ତାର କାରଣ ଏହା ଥିଲା ଯେ ଲୋକମାନଙ୍କୁ ଆୱେର୍ ନଥିଲେ, ଇନଫର୍ମେସନ୍ ତାଙ୍କ ପାଖକୁ ଲେଟ୍ରେ ଆସୁଥିଲା, ରୋଗର ଡିଲ୍ କରିବାର ମଧ୍ୟ ସାଧନ ନଥିଲା। ମାତ୍ର ଆଜିର ସମୟ ବହୁତ ଭଲ ଅଟେ। ଆମ ପାଖରେ ଇନଫର୍ମେସନ୍ ଶୀଘ୍ର ଚାଲି ଆସୁଛି। ମୋର ପୁରା ବିଶ୍ୱାସ ଯେ ଆଗକୁ ଭଲ ସମୟ ଆସୁଛି ଓ ମୁଁ ଆପଣଙ୍କୁ କଥା ଦେଉଛି ଯେ ଆଗକୁ ସତରେ ବହୁତ ଭଲ ସମୟ ଆସୁଛି। ଟିକେ ପେସେନ୍ସ ରଖ। ଏମିତି ଏ ବୁକ୍ ମୋତେ ମଧ୍ୟ ହେଲ୍ପ କରିଥିଲା। ମୋର 2 ବର୍ଷର ପରିଶ୍ରମ 2 ଦିନରେ ପାଣି ହୋଇଗଲା। କିନ୍ତୁ ମୁଁ ଏ ବୁକ୍କୁ ପଢ଼ି ସବୁ ପ୍ରୋବ୍ଲେମକୁ ପଜିଟିଭ୍ ମିନିଂ ଦେଲି ଓ ବୁକ୍ ସମୟର ଭିଡ଼ିଓ ଓଡ଼ିଆରେ ୟୁଟ୍ୟୁବରେ ଛାଡ଼ିଲି। ଓ ମୁଁ ଏମିତି ସବୁ ସପ୍ତାହରେ ଭିଡ଼ିଓ ଛାଡ଼ୁଥିବି। କିନ୍ତୁ ଆପଣ ମୋତେ ଟିକେ ସପୋର୍ଟ କରିବାକୁ ହେବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ। ଓ ଯଦି ଆପଣ ଏଇ ବହିକୁ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମାଜନ୍ ଆଫିଲିଏଟ୍ ଲିଙ୍କ୍ ମୁଁ ଦେଇଦେଇଛି। ମୋର ଗୋଟେ କଥା, ବୁକ୍ ପଢ଼, ଏଇଟା ନହେଲେ ଆଉ କେଉଁଟା ମଧ୍ୟ। ତ ଆଜିର ସମୟରେ ଏତିକି। ତୁମେ ସବୁ ଚାମ୍ପିୟନ୍। 2ଟା ମାର୍କ ତମର ଲାଇଫରେ କିଛି ମଧ୍ୟ ଫରକ ପକାଏନି। ଖୁସିରେ ରୁହ, ଭଲରେ ରୁହ, ସୁରକ୍ଷିତ ରୁହ।